ପ୍ରାନ୍ତବାସୀଙ୍କୁ ଯୋଜନା ଧୋକା। ପାଣି ଟାଙ୍କି ଅଛି, ମାତ୍ର ଶୋଷ ମେଣ୍ଟାଉଛି ଚୁଆ। ନାହିଁ ପକ୍କା ରାସ୍ତା, କାଦୁଅ ପଚପଚ ରାସ୍ତା ପାଲଟିଛି ମୁଖ୍ୟ ସମସ୍ୟା। ଏ ହେଉଛି ଘସିପୁରା ବ୍ଲକ ଅନ୍ତର୍ଗତ ଦରଡ଼ିପାଳ ପଞ୍ଚାୟତର ମୁଖ୍ୟ ରାସ୍ତା। କେଉଁଠି ଆଣ୍ଠୁଏ ପାଣି ତ ଆଉ କେଉଁଠି କାଦୁଅ ପଚପଚ ରାସ୍ତା। ନୀତି ଚଲା ବାଟର ଏହିଭଳି ଦୁର୍ଦ୍ଦଶା ହୋଇଥିବା ଯୋଗୁଁ ଗ୍ରାମବାସୀ ଯାତାୟତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି ଦଶଖଣ୍ଡ ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଆଖପାଖ ସ୍କୁଲ ଓ କଲେଜ ପିଲା ଯିବା ଆସିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ତେବେ ରାସ୍ତାର ଏହିଭଳି ଅବସ୍ଥା ବିଷୟରେ ବାରମ୍ବାର ବିଧାୟକ ଏବଂ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଗୋଟେ କିଲୋମିଟର ରାସ୍ତା ଖରାପ ହେବା ଯଦି ଆମେ ପାଞ୍ଚ କିଲୋମିଟର ବାଟ ଦୁଇଟା ପଞ୍ଚାୟତ ଦେଇକରି ଆମେ ଯାଉଛୁ, ବ୍ୟାଙ୍କ ହଉ କିମ୍ବା ମେଡିକାଲ ହଉ କିମ୍ବା ମାର୍କେଟିଂ ହଉ, ଯେକୌଣସି ବ୍ୟବସ୍ଥା ହଉ ବା ବାଲିପାଳା ହାଟ ଫାଟ ହଉ, ଯେଉଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ବ୍ୟବସ୍ଥା ଟିକେ କରାଯାଉ। ଆଉ ମିଶନ ଶକ୍ତିରେ ଆମର ଲାଇନ ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ନାହିଁ କି ଟଏଲେଟ୍ ବ୍ୟବସ୍ଥା ନାହିଁ, ତାର ବି ଟିକେ ସୁବିଧା କରନ୍ତୁ। ଆମେ ମାଆ ମାନେ ଆସିକି ବହୁତ ହଇରାଣ ହେଉଛୁ, ତାର କୌଣସି ସୁବିଧା ଆମେ ପାଇପାରୁନାହୁଁ। ତିନି ଚାରି ଘଣ୍ଟା ଆମର ମିଟିଂ ଚାଲିଛି କିନ୍ତୁ ଆମେ ଟଏଲେଟ୍ ଯିବା ପାଇଁ ବି ଆମର ବହୁତ ଅସୁବିଧା ହେଉଛି। ତାର ବି ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ, ତାର ଟିକେ ସମାଧାନ, ସବୁ ସମସ୍ୟାର ସମାଧାନ କରନ୍ତୁ। ଆଉ ବହୁତ ଗୁଡ଼େ ମାନେ ମିଶନ ଶକ୍ତିର ମାଆ ମାନେ ଦରଡ଼ିପାଳ ଯେଉଁ ପଞ୍ଚାୟତ ଅଫିସକୁ ଆସନ୍ତି, ସେମାନଙ୍କର ବହୁତ ଗୁଡ଼ାଏ ପ୍ରୋବ୍ଲେମ ଅଛି। ସେମାନେ ପାଞ୍ଚ କିଲୋମିଟର ବୁଲିକି ଆସୁଛନ୍ତି, ଏଇ ରାସ୍ତାର ଏତେ ପ୍ରୋବ୍ଲେମ ଅଛି, ସେଠି ସାଇକେଲଟା ଧରିକି ଜଣେ ଯାଇପାରିବନି, ଚାଲିକି ବି ଯାଇପାରିବନି, ଏତେ ଅସୁବିଧା ଅଛି। ଏ ବାବଦରେ କଲେକ୍ଟର ଗ୍ରିଭାନ୍ସ ଫରୱାର୍ଡ଼ ହେଇଛି ଆମର ବ୍ଲକ ବିଡ଼ିଓଙ୍କ ପାଖକୁ, ବିଡ଼ିଓଙ୍କ ପାଖରୁ ସ୍ପେଶାଲି ଆମେ ଲେଖିକି ଦେଇଛୁ, ବିଡ଼ିଓଙ୍କୁ ବି ଦେଇଛୁ। ଏହା ପରେ ଆଜି ଆମର ଗୋଟେ ଗ୍ରାମସଭା ଥିଲା, ସେ ଗ୍ରାମସଭାରେ ନିଷ୍ପତ୍ତି ନିଆହେଇଛି, ଯଦି ସାତ ଦିନ ମଧ୍ୟରେ କୌଣସି ପ୍ରତିକାର ନ ହୁଏ, କୌଣସି ଡିପାର୍ଟମେଣ୍ଟ ଯଦି କଥା ହେଇକି ସେ ଅନୁଦାନ ନ ଦିଆଯାଏ ରାସ୍ତାରେ, ତାହେଲେ ମୁଖ୍ୟ ରାସ୍ତା ଯେଉଁଟା ଆମର କେଶୋଦୁରାପାଳରୁ ଘସିପରା ସେ ରାସ୍ତା ଅବରୋଧ କରାଯିବ। ଖାଲି ରାସ୍ତା ସମସ୍ୟା କାହିଁକି, ପାଣି ସମସ୍ୟା ମଧ୍ୟ ଗାଁରେ ଉତ୍କଟର। ପାଣି ଟାଙ୍କି ଅଛି କିନ୍ତୁ କାମରେ ଆସୁନି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ କରିଥିଲେ ସୁଦ୍ଧା ଉଦ୍ଘାଟନର ଛଅ ଦିନ ପରଠୁ ତାହା ଅଚଳ ହୋଇ ପଡ଼ିରହିଛି। ଗାଁରେ ଶୁଦ୍ଧ ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବାରୁ ନଦୀର ଚୁଆ ପାଣିକୁ ଭରସା କରି ଦିନ କାଟୁଛନ୍ତି ଲୋକେ। ଯେଉଁ ରାସ୍ତା ଦେଇକି ଆସିବା କଥା ସେ ରାସ୍ତାରେ ଆମର ବହୁତ ଖରାପ ଅଛି, ସେ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ବି ହେଉଛି, ଆଉ ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ଯାତାୟାତ କରିବାକୁ ବହୁତ ହଇରାଣ ହେଉଛନ୍ତି, ତେଣୁ କରି ସେ ରାସ୍ତା ଘଣ୍ଟା ସୁବିଧା କରାଯାଉ। ଆଉ ପାଣିର ଅସୁବିଧା, ଆମର ବିଜୁଳିର ବି ଅସୁବିଧା, ମିଶନ ଶକ୍ତି ଘରେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଆମର ସମସ୍ୟାର ସମାଧାନ କରନ୍ତୁ। ସରକାର ରାସ୍ତା, ପାନୀୟ, ଗୃହ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅର୍ଥଖୋର ଲୋକ ଅର୍ଥ ବାଟମାରଣା କରୁଥିବାରୁ ଯୋଜନାର ଲାଭ ପାଉନାହାନ୍ତି ଗରିବ ଗ୍ରାମବାସୀ। ଫଳରେ ରାସ୍ତା, ପାଣି ଭଳି ନିତ୍ୟାନ୍ତ ଆବଶ୍ୟକ ଜିନିଷ ପାଇଁ ସଂଗ୍ରାମ କରୁଛନ୍ତି ଉପାନ୍ତବାସୀ। ଘସିପୁରାରୁ ରୁଦ୍ର ନାରାୟଣ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।